ଆମେ ଚାଲିଲୁ ବର୍ତ୍ତମାନ ଦୀପାଲି ଆମର ରେଡ଼ି ହେଉଛନ୍ତି। ତା ମାଆକୁ ଫୋନ୍ କଲେ ଫୋନ୍ଟି ଲଗେଇଦେଲେ। ଆସ ଆସ ଧନମଣି ଏଠି ଗୋଟେ ସେଲ୍ଫି ନେଇଯିବା ଆମେ। ଆରେ ସେଲ୍ଫି ନିୟରେ ଏଇଟା ଭିଡ଼ିଓ ଚାଲିଛି। ହଉ ନେଇଯାଇଛି ସେଲ୍ଫି ନେଇଯାଇଛି। ଏବେ ଆମର ଏଇଟା କିଲୋମିଟର ଗାଡ଼ିରେ ଦେଖିଦେଲେ। ଦେଖିଦେଇକି ମ୍ୟାଡ଼ାମ୍ ଆମର ପକାଉଛନ୍ତି ଚାବି ପକାଉଛନ୍ତି। ଚାବି ବ୍ୟାଗରେ ରଖିଲେ। ପୁଣି ଜ୍ୟାକେଟଟାକୁ ରଖିଛନ୍ତି। ଏବେ କ୍ୟାମେରାଟାକୁ ଟିକେ ଘୁରେଇ ଦେବା। ହଁ ମ୍ୟାଡ଼ାମଙ୍କର ଗୋଟେ ଭିଡ଼ିଓ ନେଇଗଲେ। ଏଇଟା ହେଉଛି ଆମ ରାସ୍ତା, ବରକୋଡ଼ି ରାସ୍ତା। ଗଲାବେଳେ ଏଇଠି ଆଇସ୍କ୍ରିମ୍ ବାଲା ଠିଆ ହେଇଥିଲା। ଆଇସ୍କ୍ରିମ୍ ନ ନେଇ ପୁଣି ଚାଲିଲୁ ଆଗକୁ। ଏବେ ଏଇଟା ଆମର ଗୋଟେ ସର୍ଟ ରାସ୍ତା ଅଛି, ଯେଉଁଟା ବାଗୁଡ଼ିକି ବାହାରିବା ପାଇଁ ଆମ ୱାଦା ଦେଇକି ସେ ସର୍ଟ ରୋଡ଼କୁ ଧରିଲୁ। କାହିଁକିନା ମ୍ୟାଡ଼ାମ୍ ଆମର ଧୂଳିରେ ଗଲେ ତାଙ୍କ ମେକଅପ୍ଟି ଖରାପ ହେଇଯିବ। ଏ ରାସ୍ତାଟା ଗୋଟେ କ'ଣ କହିବି, ଏଇପଟେ ସେ ବାଗୁଡ଼ି ପଟେ ଯିବା ଅପେକ୍ଷା ଏଇପଟେ ବରଂ। ଏବେ ଆମେ ଲେଙ୍କା ଯେଉଁଟା ପଟି ଦିଅନ୍ତି, ଯେଉଁ ହନୁମାନ ପଛ ଘରଟା ପଟି ଦିଅନ୍ତି। ଆଉ ଚାଲିଲୁ ବର୍ତ୍ତମାନ ୱାଦା ଦେଇକି ଆମେ ଯିବୁ କମାରପାଳ, ପଡ଼ିବ ଚିଞ୍ଚିଡ଼ା। ବର୍ତ୍ତମାନ ଏଇଟା ଯେଉଁଟା ଆମର କୁହନ୍ତି ଗ୍ରିଡ଼କୁ କୁହନ୍ତି, ଏଇ ଜାଗାଟା। ରାସ୍ତା ତ ପୁରା ବାପରେ, ଏପଟେ କି ରାସ୍ତା। ଯାହା ବି ହଉ ଅଳ୍ପ ଖରାପ ହେଇଛି। ଏଇଟା ଆମର ଯେଉଁଟା ନଟାପଡ଼ା ରୋଡ଼କୁ ଆଗରେ ଯେଉଁ ଅଛି, ନଟାପଡ଼ା ରୋଡ଼କୁ ଏଇ ଯେଉଁ ଦେଖୁଛନ୍ତି ଯେଉଁ ଗଡ଼ିଆଟା ମତଲବ ପୋଖରୀ, ଏଇଠି ଚନ୍ଦନ ବହୁତ ଜୋରସୋରସେ ହୁଏ। ଯାହା ବି ହଉ ରାସ୍ତା ବହୁତ ଭଲ ଅଛି। ଆମେ ପହଞ୍ଚି ଗଲୁଣି ପାଖାପାଖି, ୱାଦା ପାଖାପାଖି ପହଞ୍ଚି ଗଲୁଣି। ବର୍ତ୍ତମାନ ଆମେ ଚାଲିଛେ। ଦୀପାଲି ମାନେ ବହୁତ ପଛରେ ବସିକି ସେ ଭିଡ଼ିଓଟା ଉଠାଉଛନ୍ତି। ଏ ଯେଉଁ କାର୍ ବାଲାଟି ଗଲା ବହୁତ ମୁଚୁକି ହସି ଯାଉଥିଲା। ଏଇଟା ଚଳିମା, ଆମର ଏଇଟା ବେଙ୍ଗଲ ଟାଇଗର। ଗତକାଲି ରାତିରେ ଆସିକି କରୁଥିଲା। ବର୍ତ୍ତମାନ ଆମେ ପଳେଇ ଆସିଲୁ ଯେଉଁଟା ନବୋଦୟ ଦେଇକି ଯେଉଁ ରୁଟ୍ଟା, ଯେଉଁ ବାଗୁଡ଼ିକି ଯେଉଁ ବାହାରନ୍ତି ସେଇ ରୋଡ଼କୁ যাব। ଏଇ ରୁଟ୍ଟା ବହୁତ ବଢ଼ିଆ ରୁଟ୍ଟା। ଯାହା ବି ହଉ ଦୀପାଲି ଆମର ଭିଡ଼ିଓଟା ବହୁତ ବଢ଼ିଆ ଉଠାଉଛନ୍ତି, ପଛରେ ବସିକି ଧରିଛନ୍ତି। ଏଇଟା ହେଉଛି ଆମର ଯେଉଁ ମହାବୀର ଗ୍ରାଉଣ୍ଡ, ଯେଉଁଟା କୁହନ୍ତି ବାଗୁଡ଼ି କୁହନ୍ତି, ଫେମସ୍ ଗ୍ରାଉଣ୍ଡ ମହାବୀର। ତାପରେ ନବୋଦୟ ଆସିଗଲା, ନବୋଦୟ ସୀମା। ଏଇଟା ପୁରା ଏଣ୍ଟ୍ରାନ୍ସଟା ପୁରା ନବୋଦୟ ରହୁଛି। ବହୁତ ବଡ଼ ଏରିଆ ଆଉ ବହୁତ ଫେମସ୍ ଜାଗା ବି ନବୋଦୟ। ଜାଣିଥିବେ ନବୋଦୟ, ଅନଲାଇନ୍ରେ ମାରିଦେବେ, ଗୁଗୁଲ୍ରେ ମାରିଦେବେ ନବୋଦୟ ବାଗୁଡ଼ି ମାରିଦେଲେ ବାହାରି ଆସିବ। ଆଗକୁ ରାସ୍ତା ଦେଖା ହେଲାଣି। ଆମେ ଟିକେ ଯିବା ବାଗୁଡ଼ି ପେଟ୍ରୋଲ ପମ୍ପକୁ, ପେଟ୍ରୋଲଟା ପକାଇ ଦେଇକି ପୁଣି ଆସି ଘେରି ହେଇକି ଯିବା ପେଟ୍ରୋଲ ପମ୍ପରେ। ପେଟ୍ରୋଲ ବହୁତ ଜାମ୍ ଅଛି। ପେଟ୍ରୋଲ ପକାଇ ଦେଇକି ପୁଣି ବାହାରିଲୁ। ଗାଡ଼ି ପାଖାପାଖି 130 120 ସ୍ପିଡ଼ରେ ଅଛି। ନା 40 ସ୍ପିଡ଼ରେ ଥାଏ। ଏଇଟା ଭିଡ଼ିଓଟା ମୁଁ ଟିକେ ଜୋରସୋର କରିଛି, ତ ସ୍ପିଡ଼ କରିଦେଇଛି, ସେ ସେଇଥିପାଇଁ ଜୋରସୋର ଚାଲିଛି। ଏଇଟା ତ ଆମର ତ ଜାଣିଥିବେ କଫି ସପ୍ଟା ଫେମସ୍ ମଙ୍ଗଳପୁରର। ଏଇଟା ଆଗରେ ଯେଉଁ ଦେଖାଯାଉଛି ପୁରା ମଙ୍ଗଳପୁର ପାହାଡ଼ଟା। ଏପଟେ ରାସ୍ତା ଭଲ। ତାପରେ ଦୀପାଲି ଆମର ଆଇସ୍କ୍ରିମ୍ ଯେଉଁ କିଣିଥିଲେ ସେଇଟାକୁ ଦେଇକି ଖାଉଛନ୍ତି। ଖାଇସାରିକି ମୋତେ ଏଇଟା ଦେଲେ, ପୁଣି ରାଗିକି ପୁଣି ଫିଙ୍ଗି ଦେଲେ। ବାପରେ କି ରୁଡ଼। ଯାହା ବି ହଉ କିଛି ଦୁଃଖ ଆସିଲେ ପୁଣି ସୁଖ ଆସେ, ସେମିତିକା।
ଧୂଳି ଖାଇ ଖାଇକା ଯାଉଥିଲେ, ପୁଣି ଭଲ ରୋଡ଼ରେ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ମଙ୍ଗଳପୁର କଲେଜ। ଏଇ କଲେଜରେ ମୁଁ ପାଠ ପଢ଼ିକି ବହୁତ ବଡ଼ ମଣିଷ ହେଇଯାଇଛି। ଆଜି ଯାଇକି ଗାଡ଼ି ଧରିକି ଭିଡ଼ିଓ ସୁଟ୍ କରୁଛି। ଏଇଟା ତ ଗୋଟେ ଚାଲିଛି ବର୍ତ୍ତମାନ, କେନାଲ ଚାଲିଛି ପୁରା ବହୁତ ବାଟ ଯାଇ ଲମ୍ବି ଚାଲିଛି କେନାଲଟା। ତାପରେ ଆସିଗଲା ଏଇଟା ସତ୍ସଙ୍ଗ ବିହାର ମଙ୍ଗଳପୁର। ତାପରେ ଏଇଟା ଦୁଇଟା ବାଟ ଅଛି, ଗୋଟେ ଔପଦାକୁ ବାଟ ଅଛି ଆଉ ଗୋଟେ ମାଣିପୁରକୁ ବାଟ ଅଛି। ଏ ଯେଉଁ ଟ୍ରକ୍ ଭାଇନା ଯେଉଁ ଜଣକ ଗଲେ, ତାଙ୍କର ଦେଖିକି ବହୁତ ସ୍ଲୋ କରିକି ଯାଉ ଗଲେ। ମୁଁ ମୋବାଇଲଟା ଧରିଥିଲି, ଭିଡ଼ିଓ ନିଜେ ଅପଲୋଡ଼ କରୁଛି, ନିଜେ ଉଠାଉଥିଲି। ତାପରେ ଆମର ଏଇଟା ମଙ୍ଗଳପୁର ବଣ, ଯେଉଁଟା ଆମ ପାଖାପାଖିର ସବୁଠୁ କୁହନ୍ତି ବଡ଼ ବଣ, ଯେଉଁଟା କୁହନ୍ତି ଆମ ପାଖାପାଖିର ବିଶାଳକାୟ ପାଖାପାଖି 5 କିଲୋମିଟର ହେବ ବଣଟା। ପୁଣରେ ଯିବା ଆସିବା ବହୁତ କରନ୍ତି। ଆଜି ଟିକେ ଫାଙ୍କା ଲାଗୁଛି, କାହିଁକିନା ଆମେ ଚାଲିଛୁ ନା। 2ରୁ 3 ପାଖାପାଖି, 3ଟା ପାଖାପାଖି ହେଇଥିବ। ଯାହା ବି ହଉ, ଠିକ୍ ଅଛି। ବଣ ସରିଲା ଯାଏଁ ମୁଁ ଗୋଟେ ଗୀତ ଲଗାଇ ଦେଉଛି, ଗୀତଟା ଏନ୍ଜୟ କରନ୍ତୁ। ପାଖାପାଖି ବଣ ସରି ଆସିଲାଣି, ତ ଫାଇନାଲି ବଣ ସରିଗଲା। ବର୍ତ୍ତମାନ ଆମେ ବୁଦାଖୁଣ୍ଟାକୁ ଏଣ୍ଟ୍ରି କରୁଛେ। ଏଇଟା ହେଉଛି ବୁଦାଖୁଣ୍ଟା। ଏଇ ପାଖରେ ଗୋଟେ ମେଳା ପଡ଼ିଛି, ବୁଦାଖୁଣ୍ଟା ମେଳା ମହୋତ୍ସବ ଯେଉଁଟା କୁହନ୍ତି। ତ ଏଠି ଦେଖିଲୁନି, ପୁଣି ଚାଲିଲୁ, କାହିଁକିନା ବହୁତ ବ୍ୟସ୍ତରେ ଅଛି। ବର୍ତ୍ତମାନ ଆସିବ ବଡ଼ ପୋଖରୀ ପାଖାପାଖି ପହଞ୍ଚିଗଲୁଣି। ବଡ଼ ପୋଖରୀ ଏରିଆର, ବଡ଼ ପୋଖରୀ ମାର୍କେଟ। ଏଇଟା ହେଉଛି ବଡ଼ ପୋଖରୀ ମାର୍କେଟ। ଆରମ୍ଭ ହେଇଯିବ, ଏଇଠୁ ଆରମ୍ଭ ହେଇଯିବ। ଆରମ୍ଭ ହେଇଗଲା ବଡ଼ ପୋଖରୀ ମାର୍କେଟ। ଏଇଠୁ ବହୁତ ବଡ଼ ଗୋଟେ ହନୁମାନ ମନ୍ଦିର ଅଛି। ବଡ଼ ପୋଖରୀ ମାର୍କେଟ ଏଇଟା। କୁକୁର ଛୁଆଟି ରାସ୍ତା ପାରି ହେଉଥିଲା, ବହୁତ ସ୍ଲୋ କରି ଗାଡ଼ିଟା ଆସିଲି, କାହିଁକିନା ସିଏ ବହୁତ ନିରୀହ ଜନ୍ତୁ। ଏପଟେ ତ ରାସ୍ତା ବହୁତ ବଢ଼ିଆ ଅଛି। ପୁଣି ଗୋଟେ କେନାଲ ପଡ଼ିବ ଆଗକୁ। ବହୁତ ବଡ଼ ବ୍ରିଜ ବି ଗୋଟେ ହେଉଛି ଏଇଠି। ଗୋଟେ
ଆଉ ଔପଦା କିଛି ବାଟ ରହିଲା। ଦେଖିପାରୁଥିବେ ମୁଁ ଭିଡ଼ିଓ କରୁଛି ଚଲେଇତେ ଚଲେଇତେ ଗାଡ଼ି ତଥାପି 10-20ରେ ମୁଁ ରଖିକି ଇଏ କରିଛି। ନହେଲେ ନାହିଁ ସବୁ ଭିଡ଼ିଓ ଆମର ଖୁସି ଯିଏକି ନିଜେ ସୁଟ୍ କରୁଛି। ସେ କହିଲା ଯେ ଆଜି ଗୋଟେ ବ୍ଲଗ୍ ବନେଇବା ଏଇ ରାସ୍ତାର। ଆଉ ବର୍ତ୍ତମାନ ପହଞ୍ଚିଗଲେଣି ପାଖାପାଖି ଚିଞ୍ଚିଡ଼ା ପାଖାପାଖି ପହଞ୍ଚିଗଲେଣି। ଯେଉଁଟା ଜାଣିଥିବେ ପାଣ୍ଡବ ଘେରା ଯେଉଁ ମନ୍ଦିର ଯେଉଁ ଅଛି ସେଇ ରୁଟ୍ରେ ବର୍ତ୍ତମାନ ଯାଉଛି। ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ଗୋଟେ ଶନି ମନ୍ଦିର ଅଛି। ଆଉ ଏଠି ବି ଗୋଟେ ଜଷ୍ଟ ଛୋଟ ମୋଟ ଟାଇପ୍ର ଗୋଟେ ବଣ ରହିଛି। ଛୋଟ ମୋଟ ବଣ, ଏତେ ବି ବଡ଼ ବଣ ନୁହେଁ। ଦେଖିବେ ରାଇଟ୍ ସାଇଡ଼୍କି ମୁଁ ବୁଲଉଛି ବର୍ତ୍ତମାନ। ସେଇଠି ପାଣ୍ଡବ ଘେରା ଜାନୁଆରୀ ଯେଉଁଟା 14 ତାରିଖ ଦିନ ବହୁତ ଲୋକ ଆସନ୍ତି। ଆଉ ଆପଣ ବି ଆସନ୍ତୁ, ଗୋଟେ ବହୁତ ଭଲ ଜାଗା ବୁଲିକି ଯାଆନ୍ତୁ। ଜାନୁଆରୀ 14 ନହେଲେ 15। 14ରେ ବହୁତ ଭଲ ଲୋକ ହୁଅନ୍ତି, 15ରେ ବି ଅଳ୍ପ କିଛି ଲୋକ ହୁଅନ୍ତି। ଆସନ୍ତୁ ବୁଲିକି ଯିବେ। ଏଇଟା ବହୁତ ଭଲ ରୁଟ୍। ଆପଣ ଡାଇରେକ୍ଟ ସୋରରୁ ଗୋଟିଏ ରୁଟ୍, ପୁରା ସିଧା ରୁଟ୍, ପାଖାପାଖି 20 କିଲୋମିଟର ଭିତରେ ହେବ। ଏଇଟା ବର୍ତ୍ତମାନ ଚିଞ୍ଚିଡ଼ାକୁ ଆମେ ଏଣ୍ଟ୍ରି କରୁଛେ। ଏଇଟା ପାଖାପାଖି ଚିଞ୍ଚିଡ଼ା ପାଖାପାଖିର ରହିଛି ମନ୍ଦିରଟା, ରହିଛି ପାଣ୍ଡବ ଘେରା। ଏଇଟା ଆମର ମାଉସୀ ଘର ଅଛି, ଯେଉଁଟା ଲେଫ୍ଟ ସାଇଡ଼୍। ଏଇ ଯେଉଁ ରାସ୍ତାଟା ଜଷ୍ଟ ଏଇଠି ମାଉସୀ ଘର ଜଣଙ୍କର ଅଛି। ଆଉ ଏଇଟା ହେଉଛି ପାଣ୍ଡବ ଘେରା, ତା'ର ଯେଉଁ ଗାଡ଼ି ଫାଡ଼ି ପାର୍କିଂ ପାଇଁ ଯେଉଁ ପଡ଼ିଆଟା ଏଇଠି ରହୁଛି। ଆସିଥିଲୁ, ଏ ବର୍ଷ ଆସିଥିଲୁ ତ ଭିଡ଼ିଓ ମୁଁ ସେତେବେଳକୁ ସୁଟ୍ କରିନଥିଲି ଏତେ, ସେଇଥିପାଇଁ ମୁଁ ପକେଇ ନାହିଁ। ଆର ଦୁଇଟା ରାସ୍ତା ଅଛି, ଗୋଟେ ସେପଟେ ରାସ୍ତା ଅଛି, ଆଉ ଗୋଟେ ଜଷ୍ଟ ଟିକେ ଆଗକୁ ଗଲେ ଗୋଟେ ଯେଉଁଠି ଅଟୋ ଯେଉଁଠି ଆସିଲେ ବର୍ତ୍ତମାନ ସେଇପଟେ ଗୋଟେ ରାସ୍ତା ଅଛି। ଯେଉଁଟା ଏଇ ରାସ୍ତାଟା ଗଲେ ବହୁତ ଶୀଘ୍ର ପହଞ୍ଚିବେ ଆପଣ ସେ ମନ୍ଦିର ପାଖାପାଖି। ତାପରେ ପୁଣି ଚାଲିଲୁ, ବହୁତ ଜଲ୍ଦିର ବି ଅଛି। ସେ ଗାଡ଼ି କେଣେ ବି ରଖିନାହିଁ, ଚାଲିଛି ସିଧା ଚାଲିଛି ଗୋଟିଏ ନିଶ୍ୱାସରେ। ଆଉ ଏଇଠି ବି ଗୋଟେ ଆସୁଛି, ଗୋଟେ ଅନାଥ ଆଶ୍ରମର ଆସୁଛି ଆଗରେ, ଲେଫ୍ଟ ସାଇଡ଼୍ ପଡ଼ିବ। ଛୁଆ ବି ଏଠି ଅଛନ୍ତି। ତ ଧୀରେ ଯିବା ଆମେ ଏଠି, ବହୁତ ଧୀରେ ଯାଉଛି, କିନ୍ତୁ ଭିଡ଼ିଓ ସ୍ପିଡ଼ କରିଛି, ସେଇଥିପାଇଁ ପୁରା ଜୋରସୋର ଚାଲିଛି ଗାଡ଼ି, ଜୋରସୋର ଚାଲିଛି। ନୁହେଁ କି ଯେ ମୁଁ ଜୋରସୋର ଚଲେଇଛି ପ୍ଲସ୍ ଭିଡ଼ିଓ କରୁଛି, ସେମିତି ନୁହେଁ। ଧୀରେ ଧୀରେ ଚାଲିଛି, ଚଲେଇକି ଭିଡ଼ିଓ ହେଉଛି। ତାପରେ ଏଇ ଜାଗାଟା ବହୁତ ଫଟୋ ଉଠାଇବା ପାଇଁ ବହୁତ ଫେମସ୍। ଏ ଜାଗାଟା ଆଗରେ ବି ସୁଟ୍ ଚାଲିଛି। 3 ଜଣ ଭାଇ ଆମର ସୁଟ୍ କରୁଛନ୍ତି। ମୋତେ ବି ଦେଖିକି ସେ ବହୁତ ହସିଦେଲେ। ଯାହା ବି ହଉ, ଅଲ୍ ଦି ବେଷ୍ଟ। ପୁଣି ଆଗକୁ ଚାଲିଲୁ, ବାଟରେ ଗୋଟେ ପୁରା ଇଏ ରାସ୍ତା ଅଛି, ଭଲ ରାସ୍ତା ବି ଅଛି। ରାସ୍ତା ଏବେ ଜଷ୍ଟ କାମ ହେଇଛି, ବୋଧେ 2-3 ମାସ ହେବ କାମ ହେଇଛି। ଯାହା ବି ଦୀପାଲି ଆମର ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ପ୍ଲିଜ୍ ତାଙ୍କୁ ବି ଟିକେ କିଛି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ କଷ୍ଟ ହେଉଛି। ତାପରେ ଏଇଠି ଆଗରେ ଗଲାବେଳେ ଜଷ୍ଟ ଟିକେ ଛୁଆଟା ରହିଯାଇଛି, କିଛି ବି ହେଇନାହିଁ। ଯାହା ବି ହଉ, ପୁଣି ଆଗକୁ ଆମେ ବଢ଼ିବା। ଚାଲିଲୁ ପୁଣି। ଏଇ ଜାଗା ନାଁ ବି ଆଗରୁ ମନେ ଥିଲା, ବର୍ତ୍ତମାନ ଭୁଲି ଗଲିଣି। ଏଇଠି କ'ଣ ଗୋଟେ ଚାଲିଛି, ଗୋଟେ ସ୍କୁଲ ପିଲାମାନେ ଗୋଟେ କ'ଣ କରୁଛନ୍ତି। ଜାନିଆପାଳ ଜାଗାଟା ନାଁ ହେଉଛି ଜାନିକାପାଳ। ଭୁଲି ଗଲିଣି, ଆଉ ଏତେ ଟଚ୍ରେ ନାହିଁ ଏପଟ ଜାଗା। ଆଗରୁ ସବୁ ମନେ ଥିଲା ସବୁ। ପୁଣି ଚାଲିଲୁ। ଏଠି ସ୍କୁଲଟେ ଗୋଟେ ଅଛି, କ'ଣ ଫଙ୍କସନ୍ ଚାଲୁଥିଲା ବୋଧେ। ଯାହା ହଉ ଦୀପାଲି ଆଜି ପୁରା ଏକ୍ସାଇଟେଡ଼୍ ଅଛନ୍ତି ତାଙ୍କ ମାଆଙ୍କ ସହିତ ଦେଖା କରିବା ପାଇଁ। ଯାହା ବି ତାଙ୍କ ହାତ ବି ବିନ୍ଧିଲାଣି,
ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଠି ବହୁତ ଷ୍ଟ୍ରଗଲ୍ କରୁଛି, ମୁଁ ବି କରୁଛି। ଓ ବାବାରେ, ଚାବେ ଚାଲିଲୁ ଔପଦା ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ମାତ୍ର 2ରୁ 3 କିଲୋମିଟର ଭିତରେ ପାଖାପାଖି ଅଛି। ଆମେ ଔପଦା ମାର୍କେଟ ଯିବାନି, ଆମେ ଏପଟେ ଗୋଟେ ବାଇପାସ୍ ରୋଡ଼ ଅଛି, ଯେଉଁଟା ଆମର ଯେଉଁଟା ପଦ୍ମପୋଖରୀ ଶରତକୁ ଯେଉଁ ରାସ୍ତାଟା, ସେଇ ରାସ୍ତାରେ ଆମେ କଟିଯିବା। କାହିଁକିନା ଔପଦା ଯେଉଁଠି କଟିବା ସେଠୁ ଆହୁରି 3 କିଲୋମିଟର ରହିଲାଣି ପ୍ରପର ଔପଦା। ଆମେ ଜଷ୍ଟ ଏପଟେ କଟିଯିବା, କାହିଁକିନା ଆମେ ଯାଉଛେ ଦୀପାଲିଙ୍କ ଘରକୁ। ଦୀପାଲି ମତଲବ ଖୁସି, ଯିଏକି ମୋର ଜାଣିଥିବେ ଆପଣ। ସିଏ ଭଏସ୍ ଦେଇଥାନ୍ତେ, ଆଉ ତାଙ୍କ ଗଳାଟା ଟିକେ ଖରାପ ଥିଲା ବୋଲି ଆଉ ସେଇଥିପାଇଁ ମୁଁ ଭଏସ୍ ଦେଲି, ନହେଲେ ସିଏ ଭଏସ୍ ଦେଇଥାନ୍ତେ। ଏଠି ବି ଗୋଟେ ଆଶ୍ରମ ଅଛି, ଜଣା ନାହିଁ ତଥାପି ଇଏ ଅଛି। ଏଇଠି ବି ଗୋଟେ ଆଶ୍ରମ ଅଛି। ତାପରେ ଦେଖୁଛନ୍ତି ପାହାଡ଼ ଫାହାଡ଼ ଦେଖୁଛନ୍ତି, ଏଇଟା ହେଉଛି ସେଇ ଶରତ ଗଲାବେଳେ ପଡ଼ିବ ସେ ପାହାଡ଼ଟି। ସେ ଯେଉଁ ପାହାଡ଼ଟି ପଦ୍ମପୋଖରୀ କୁହନ୍ତି, ସେ ଜାଗାଟା ନା ପଦ୍ମପୋଖରୀ ପାହାଡ଼। ଏବେ ଚାଲିଛି ଗୋଟେ ପଡ଼ିଆ ପଡ଼ିଲାଣି, କ୍ରିକେଟ୍ ଫିକେଟ୍ କ'ଣ ଖେଳ ଚାଲିଛି। ଟିକେ ଦେଖିଦେଇକି ପୁଣି ବୁଲିଯିବା, ପୁଣି ଆମ ଏରିଆରେ ବୁଲିଯିବା। ଚାଲନ୍ତୁ ବୁଲିଗଲେ। ବର୍ତ୍ତମାନ ପାଖାପାଖି ଆମେ ଔପଦା ରୋଡ଼ ଯେଉଁ କହୁଥିଲି ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ ଯେଉଁ ସିଧାଟା ଅଛି, ସିଧା ରୋଡ଼ଟା, ଏଟା ଯେଉଁ ଔପଦା, ଆମେ ଏପଟେ ବାଙ୍କି ଯିବା ଡାହାଣକୁ। ଏଇଟା ଯେଉଁଟା ଶରତକୁ ଯେଉଁ ରାସ୍ତା ଯେଉଁ, କାହିଁକିନା ଏଇପଟେ ଗଲାବେଳେ ଆମ ଦୀପାଲିଙ୍କ ଘର ପଡ଼ିବ, ସରି ଖୁସିଙ୍କ ଘର ପଡ଼ିବ। କାହିଁକିନା ମୁଁ ତାଙ୍କୁ ପ୍ୟାର ସେ ଡାକେ ଦୀପାଲି, କିନ୍ତୁ ସେ ଦୁନିଆ ଆଗରେ ସେ ଖୁସି, ତା ନାଁ ହିଁ ଖୁସି ତାଙ୍କର। ପ୍ଲିଜ୍ କିଏ ଦୀପାଲି ଡାକିବେନି, ଖୁସି ଡାକିବେ। ଆଉ ପାଖାପାଖି ରହିଲା, ଖୁସିଙ୍କ ମନରେ ବହୁତ ଖୁସି। ଆଉ ପାଖାପାଖି 10ରୁ 15 ମିନିଟ୍ ଭିତରେ ତାଙ୍କ ମମିଙ୍କ ସହ ସାକ୍ଷାତ କରିବେ ସିଏ। ତାପରେ ଏଠି ବି ଅଛି କ'ଣ ଧାନ ଫାନ ମେସିନ୍ କ'ଣ ଅଛି, ଧାନ କଟା ମେସିନ୍ ଏଇଠି ରହୁଛି। ଏଇଠି ଦେଖିଦିଏ ଅଙ୍କା ବଙ୍କା ରାସ୍ତା, ପୁରା ଅଙ୍କା ବଙ୍କା ରାସ୍ତା ଦେଇକି ସେ ଗତି କରୁଛେ। ଏଇଟା ହେଉଛି ଏଇ ଯେଉଁ ଆଗରେ ଯେଉଁ ଘରଟା ଦେଖାଯାଉଛି, ଏଇଠି ଯେବେ ବି ଯିଏ ଆସୁଛନ୍ତି ଟିକେ ଦେଖି ଆସିବେ, କାହିଁକିନା ଏଇ ଜାଗାରେ ଚେକିଂ ବହୁତ ହୁଏ, ପ୍ରବଳ ହୁଏ ଚେକିଂ, ପୁଲିସ ଚେକିଂ। ଦେଖିଦିଏ ଭାଇ ଆମର ବୁଲଉଛନ୍ତି, ଆମକୁ ସାଇଡ଼୍ ଦେଉନାହାନ୍ତି। ଏ ବହୁତ ଦେଲେନି, ମାନେ ବହୁତ ଗରମ ଦେଖେଇ ଦେଲେ। ଗରମ ଦେଖେଇ ଦେଇକି ଛାଡ଼ନ୍ତୁ, ଲେଟ୍ ଇଟ୍। ତାପରେ ଚାଲିଲେ, ଆଗକୁ ଚାଲିଲେ। ଆଉ 1 କିଲୋମିଟର ରହିଛି। ଦେଖୁଥିବେ ସେ ଯେଉଁ ପାହାଡ଼ଟି, ଏଟା ହେଉଛି ପଦ୍ମପୋଖରୀ ପାହାଡ଼। ପାହାଡ଼ ଏଇଠି ପାଖାପାଖି ଆଉ 4-5 କିଲୋମିଟର ଗଲେ ପଡ଼ିଯିବ ପାହାଡ଼ଟି। ଦେଖୁଛନ୍ତି ଅଙ୍କା ବଙ୍କା ରାସ୍ତା, ବାପରେ ଯାଇ ଗାଡ଼ି କିନ୍ତୁ 20-30ରେ ଚାଲିଛି। ଏଇଟା ଭିଡ଼ିଓ ସ୍ପିଡ଼ ପାଇଁ ସେ ଦେଖାଉ ସ୍ପିଡ଼ ଚାଲିଲା ଭଳିଆ। ଏଇଟା ଯେଉଁଟା ଦୀପାଲିଙ୍କ ତାଙ୍କର ଏଇଟା ଛକ ଯେଉଁଟା କୁହନ୍ତି, ଯେଉଁ ଶାସନ ଯେଉଁ କୁହନ୍ତି। କୁକୁଡ଼ାଟେ ଆଗକୁ ଆସିଯାଇଥିଲା, ଜଷ୍ଟ ଟିକୁ ଟିକେ ମିସ୍ ହେଇଗଲା। ତାପରେ ଦେଖିପାରୁଥିବେ, ଆଗକୁ ଅନେଇଥିବେ, ଏଇ ଯେଉଁ ଆଗରେ ଯେଉଁ ଗୋଟେ ରାସ୍ତା ଅଛି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ଦୀପାଲିଙ୍କ ଘରକୁ ରାସ୍ତା। ଆମେ ଟିକେ ମାର୍କେଟକୁ ଯିବା, କାହିଁକିନା ମୁଁ ଭିଡ଼ିଓ କରିବା ଚକ୍କରରେ ଭୁଲି ଯାଇଥିଲି ଯେ କିଛି ନେବା ପାଇଁ, କିଛି ଆଣିନାହିଁ। ତ ସେଣୁ ମାର୍କେଟ ଯାଉଛି, ଛୋଟ ମାର୍କେଟ ଏଇଠି, ଯେଉଁଟା ନାଁ ଶୁଣିଥିବେ ଦରଖୋଳି ମାର୍କେଟ। ଏଇଟା ହେଉଛି ତାଙ୍କ ଗାଁ ମନ୍ଦିର। ଗାଁ ମନ୍ଦିର ମତଲବ ଯେଉଁଟା କୁହନ୍ତି, ଗାଁରେ ଗୋଟେ ଗୋଟେ ମନ୍ଦିର ଯେଉଁ ଥାଏ, ଯେଉଁ କ'ଣ କହିବେ ଏଇଟା ଆପଣ ଜାଣିପାରୁଥିବେ। ଯାଇକି ପାଖାପାଖି ମାର୍କେଟ ପହଞ୍ଚି ଗଲୁଣି। ମାର୍କେଟ ପହଞ୍ଚି ଯାଇଛୁ। ଖୁସି ଆମର ଯାଇଛନ୍ତି କିଣିବା ପାଇଁ, ଆସୁଛନ୍ତି ପୁରା ଘୁମେଇ ଘୁମେଇ, ପୁରା ହାଲିଆ ହେଇଯାଇଛନ୍ତି। ଆସିକି ପର୍ସ ନେଇକି ଯିବେ, କାହିଁକିନା ମୋର ସବୁ ପଇସା ପତ୍ର ସେ ତାଙ୍କରି ପାଖରେ ରହୁଛି।
ଆସିଛି ଆମର ଏକମାତ୍ର ଅଲିଅଳି ସ୍ତ୍ରୀ, ଦେଖିପାରୁଥିବେ ବ୍ୟାଗ୍ର ପୁରା ବ୍ୟାଗ୍ ପଇସା ଧରିକି ଗଲେ। ଯାହା ହଉ ଆଣିକି ପୁଣି ଆସିଲେ, ଆସିକି ଷ୍ଟାର୍ଟ ହେଲା ଦୀପାଲିଙ୍କ ଘରକୁ ଅଙ୍କା ବଙ୍କା ଗଳିରେ ଯିବା। ଏଇଠି ଦୁର୍ଭାଗ୍ୟବଶତଃ ଫୋନ୍ଟି ମୋର ଗଳି ପଡ଼ିଯାଇଥିଲା। ପୁଣି ତାପରେ ଏବେ ଆରମ୍ଭ କଲି। ଇଏ ହେଉଛି ଆମର ମୋଟୋ, ଯିଏକି ଆମ ଘରର ସବୁ ଯିଏ ଶତ୍ରୁ ମତରୁ ଆସିଲେ ଭୁକେ। ତାପରେ ବାବା ପାଣି ନିଜେ ପିଉଛି, ବହୁତ ଶୋଷ ଲାଗିଥିଲା ଭିଡ଼ିଓ କରୁ କରୁ ପୁରା ପେଟ ପିଇଦେଲି। ଏଇଟା ହେଉଛି ଆମର ଖୁସିଙ୍କ ବାଡ଼ି। ତାପରେ ଏଇଟା ଦେଖିପାରୁଥିବେ ସେ ରାଇଟ୍ ସାଇଡ଼୍ରେ ହେଉଛି ତାଙ୍କ ମାମୁଁ ସେଇଠି ରହୁଛନ୍ତି। ମୋ ଗାଡ଼ିଟା ଠିଆ ହେଇଛି, ମୋଟୋ ବି ଠିଆ ହେଇଛି। ମୋଟୋ ପାଇଁ ବି କିଛି ଆଣିପାରିଲିନି, ତା ଭୁଲି ଯାଇଛି। ମୋଟୋ ଦେଖୁଥିବେ, ମୁଁ ଆସିଗଲି ମାନେ ସେ ମୋ ପିଛା ଛାଡ଼େନି। ଏଇଟା ହେଉଛି ଦୀପାଲିଙ୍କ ଘର। ଆଗକୁ ଘର ହବାର ଅଛି, ଆଉ ମାସେ ଦେଢ଼ ମାସ ଭିତରେ ଘର କାମ ଷ୍ଟାର୍ଟ ହେବ। ଏ ଦୀପାଲିଙ୍କ ଆଈ, ଆଉ ଇଏ ହେଉଛି ତାଙ୍କ ମମି। ଦୀପାଲି କହୁଛି ମୋବାଇଲଟା ଗଳି ପଡ଼ିଲା, ପୁଣି ତମେ ନେଇ ଆସିଲ। ଆଈ ଦେଖିପାରୁଥିବେ ମାନେ ଜୁଟ୍ ସୁଟ୍ ଚାଲିଲାଣି। ଜଇଁ ପୁଅ ଯେଇଠୁ ଆସିକି ପହଞ୍ଚିଛନ୍ତି। ଯାହା ବି ହଉ ଆହୁରି ଖାଇବା କରିଥିଲେ। ଯାହା ବି ହଉ ବହୁତ କମ୍ ସମୟ ଭିତରେ ସେ ମୋମୋ ବନେଇ ଦେଲେ। ଛଣା ମୋମୋ ବି ବନେଇଛନ୍ତି ବହୁତ କମ୍ ଟାଇମ୍ରେ, ଅଧଘଣ୍ଟେ ହାଫ୍ ଆନ୍ ଆୱାର୍ ଭିତରେ ଯାହା ବନେଇ ଦେଲେ। ବହୁତ ଖାଇଦେଇକି ବାହାରିବା ଆଉ। ଯାହା ବି ହଉ ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଖୁସିକି ବଢ଼ିବା ପାଇଁ ଆଗକୁ ଚାନ୍ସ ଦିଅନ୍ତୁ।